ରହିବ କୋଉଠି? ସେଇ ମନ୍ଦିରରେ ଶୋଇ ମନ୍ଦିରରେ ଶୋଇବାକୁ ବାରଣ୍ଡାରେ। रुको जरा सबर करो। ମନ୍ଦିର ବାରଣ୍ଡାରେ କେହି ଶୁଣନ୍ତି ତ? ଅଛି ଦେଖିଛ କି? ଲୋକ ରହିବା ପାଇଁ ଅଛି ଜାଗା ଘରେ ମୁଁ ଶୁଣିଥିଲି। ଶୁଣିଛ କେବେ ଯାଇନ? ଯାଇନି। ଆଚ୍ଛା ତାହେଲେ ଇଏ ସ୍ତ୍ରୀ ଯୋଉ ବାହା ହେଇଥିଲ ଛୁଆ ଦିଟା ଅଛନ୍ତି ପୁଅ ଦିଟା ତାଙ୍କର କର୍ତ୍ତବ୍ୟ ତାଙ୍କର ଦାୟିତ୍ୱ କିଏ ନେବ? ତାଙ୍କେ ସମ୍ଭାଳିବେ ମୁଁ ଚାଲିନି। ତମ ପରା ବାପା ବାପା ହେଲେ ମୁଁ ଆଉ ରହିବିନି ମୁଁ ଏଠି କାହିଁକି ତାଙ୍କୁ ଦେଖିବି? କାହିଁ ରହିବନି? ନା ତମର ଦାୟିତ୍ୱ ନାହିଁ? ମୁଁ ଆଉ ରହିବିନି ତାଙ୍କୁ ଦେଖିବିନି। ପୁଅ ଦିଟାଙ୍କୁ ଭଲ इसकी माँ का ପାଅ କି ନାହିଁ? ହଁ ପୁଅ ଦିଟା ନା ଭଲ ପାଏ ଭଲ ଲାଗେ ତମକୁ? ଆଜ୍ଞା ଆଁ क्या बोला तूने? ତମେ କହୁଥିଲ କ'ଣ ପୁଅଟା ତମ ନୁହେଁ ବୋଲି? ମୁଁ ତ ଫାଷ୍ଟ ମନା କରିଥିଲି। ଫାଷ୍ଟ କାହିଁ ମନା କଲ? ଭଲ ଲାଗିଲାନି। अच्छा ତାପରେ ଏଇ ବଦମାସି ଯୁଗୁରୁ କାହାର ବଦମାସି? ତାର ତୁଳସୀ ବଦମାସି କଲେ? କ'ଣ କଲେ? ସେଇ ଅସୁବିଧା କଲେ ବୋଲି ମୁଁ ତାଙ୍କୁ ମନା କଲି ମୋର ଛୁଆ ନିଏ ତମେ ଯାଅ ତମେ କ'ଣ ଅସୁବିଧାଟା କଲେ କହୁନ? ଖାଇବା ପିଇବା କୋଉଠି ଘରୁ ଖାଇବା ପିଇବା ଦେଲେନି ସେ ଅସୁବିଧା ସେ ପାଇଁ କହିଲେ ଏଇଟା ମୋର ଛୁଆ ନୁହଁ।